ଚାଲୁ ଦି ମାସ ପାଇଁ ଘର ଛାଡି ଯାଇଥିଲି ଯେ ଆସିଲା ବେଳକୁ ଘର ସାରା ଉଇ ଜନ୍ଦା ପିମ୍ପୁଡି ମଶା ମାଛି କିନ୍ତୁ ଥ୍ୟାଙ୍କ୍ସ ଟୁ ଅମରନାଥ ପେଷ୍ଟ କଣ୍ଟ୍ରୋଲ କେତେ ଜଲ୍ଦି ମୋ ଘର ନିର୍ମଳ କରିଦେଲେ ଆଜ୍ଞା ହଁ ଉଇ ଜନ୍ଦା ପିମ୍ପୁଡି ମଶା ମାଛିଙ୍କୁ ମାଡି ଆସିଲା ଡର ଯେବେ ଆସିଲା ଅମରନାଥ ପେଷ୍ଟ କଣ୍ଟ୍ରୋଲ ଆମର ଅମରନାଥ ପେଷ୍ଟ କଣ୍ଟ୍ରୋଲ କଲ୍ 9337333999